ଛାମୁହେ କି ଯୋଜନା ମାନ ତମେ ସବୁ ବାହାର କଲ? କେତେବେଳେ କାଳିଆ ଯୋଜନା ବାହାର କଲ, ଲୋକମାନେ କିଛି ଉପକୃତ ହେଲେ, କିଛି ଖାଇଗଲେ, କିଛି ନେଇଗଲେ। ପୁଣି ଏବେ ଶୁଣିବାକୁ ପାଇନି ଗୋଟେ ବାହାରୁଛି କ'ଣ ବଳିଆ ଯୋଜନା, ତା ଦେହରେ ବି କିଏ କେତେ କ'ଣ ଖାଇବେ। ପ୍ରକୃତରେ ଯେଉଁ ଲୋକ ପାଇବା କଥା, ଯାହାର ଦରକାର ଅଛି, ଆବଶ୍ୟକ ହେଉଛି, ସେଇମାନଙ୍କ ପାଇଁ କିଛି ସିନା ଯୋଜନା କାଢ଼ିଲେ ହେବ। ପ୍ରଥମେ କାଢ଼ିଲ କାଳିଆ ଯୋଜନା, ତା ଦେହରେ ଭଲ ଲୋକ କିଛି ଖାଇଗଲେ। ତାପରେ ଏବେ ପୁଣି ବାହାରିଛି ଶୁଣିବାକୁ ପାଇନି କ'ଣ ବଳିଆ ଯୋଜନା। ବଳିଆ ଯୋଜନାରେ କିଛି ଯଦି ଠିକ୍ ତମେ ଯାହାକୁ ଦେବା କଥା ଦେବ, ସେ ଠିକ୍ ପାଇବେ। ମୋର ମନର ପୁଣି ଗୋଟେ ଉଙ୍କି ପାଇଲାଣି, କାଳିଆ ଯୋଜନା ଗଲା, ବଳିଆ ଯୋଜନା ପୁଣି ଆସିଲା। ଆଗାମୀ ଭବିଷ୍ୟତକୁ ବୋଧେ ମୁଁ ଭାବୁଛି ପୁଣି ଗୋଟେ ଯୋଜନା ବାହାରିବ। କ'ଣ ଜାଣିଛନ୍ତି? ସୁଭଦ୍ରା ଯୋଜନା। ସେଇ ଯେଉଁ ଯୋଜନା ବାହାରିବ, ସେ ଯୋଜନାରେ କେବଳ ଲେଡ଼ିସ୍ ମାନେ ପାଇବାର ହକଦାର। ସେ ଯୋଜନାରେ ବୁଝିଲେ, ସମସ୍ତଙ୍କୁ ତ ଏ ଯୋଜନା ମିଳିଲା, ଆମ ପାଇଁ କିଛି ନାହିଁ। ଯଦି ଛାମୁକୁ ଆମେ ଜଣାଉଛୁ, ଯଦି ଆମ ପାଇଁ କିଛି ଯୋଜନା କରନ୍ତି, ସେ ଯୋଜନା ଅନୁମାନ କୁଳାଙ୍ଗାର ଯୋଜନା ନାଁରେ ନାମିତ ହେଲେ ମୁଁ ଖୁସି ହେବି। ସେଇ ଯୋଜନା ବାହାର କର। ଆମେମାନେ ଅଛୁ, ଆମେ ହେଉଛୁ କୁଳାଙ୍ଗାର, ଆମ ପାଇଁ କିଛି କିଛି ଯୋଜନା ଦିଅ, ଆମେ ଉପକୃତ ହେବୁ। ଛାମୁ ହେ ଗୋଟେ ଯୋଜନା କାଢ଼।